ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି। ଆଜିର ରାଶିଫଳ ଆପଣଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଆପଣଙ୍କ ପାଇଁ ଆଜି ଦିନଟି କୋଉ ଭଳିଆ କଟିବ? ମେଷ ରାଶି, ଆଜି ଆପଣଙ୍କର ବହୁତ ଇମୋସନାଲ୍ ଆପଣ ରହିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଇମୋସନାଲ୍ ରହିବ। ଆପଣ ଆଜି ବହୁତ କିଛି ଏମିତି ମନ ଭିତରେ ଭାବିବେ, ଯେଉଁ ଜିନିଷଟା ଆପଣ ବହୁତ ଦିନ ହେଲାଣି ଲୁଚେଇକି ରଖିଛନ୍ତି, କାହାକୁ କହୁନାହାନ୍ତି। ନିଜ ପର୍ସନାଲ୍ ଲାଇଫ୍ରେ ଟିକେ ପରିଶାନ ରହିବେ, କୌଣସି ଜିନିଷ ବିଷୟରେ ବହୁତ ଭାବିବେ। ସେକେଣ୍ଡ ଜିନିଷ, ଏଠି ମୋତେ ଲାଗୁଛି ଆପଣ ନିଜ ଛୁଆ ପିଲା, ସଂସାର ବିଷୟରେ ବହୁତ କିଛି ଭାବିବେ। ନେକ୍ସଟ ଜିନିଷ, ଏଠି ଲାଗୁଛି କି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ କୌଣସି ଜିନିଷ ଦେଖନ୍ତୁ ଷ୍ଟାର୍ଟ ହେବ, କୌଣସି ଜିନିଷ ଆରମ୍ଭ କରିବା ପାଇଁ ଆପଣ ଯାଉଛନ୍ତି, କୌଣସି ଜିନିଷ ଆପଣଙ୍କ ଜୀବନରେ ନ୍ୟୁ ଷ୍ଟାର୍ଟ, ନ୍ୟୁ ବିଗିନିଂ ହେବାକୁ ଯାଉଛି। ଠିକ୍ ଅଛି। ପର୍ସନାଲ୍ ଲାଇଫ୍ରେ ଆପଣ କାହା ସହିତ ବହୁତ ମନ ମନାନ୍ତରରେ ରହିଛନ୍ତି, କାହା ସହିତ କଥା ହେବା ଆରମ୍ଭ କରିବେ, କାହା ସହିତ କଣ୍ଟାକ୍ଟ କରିବା ଆରମ୍ଭ କରିବେ। ପରିବାର ଭିତରେ ଦୁଇଟି ଗୁଡ୍ ନ୍ୟୁଜ୍ ମିଳିବ। ଆଉ ଯଦି ପ୍ରଫେସନାଲ୍ ଲାଇଫ୍ ଦେଖିବା, କାମର ଜୀବନ ଦେଖିବା, ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ସମସ୍ତେ ମାନିବେ, ଆପଣଙ୍କୁ ସମସ୍ତେ ବହୁତ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବେ। ଆପଣ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି। ଆପଣଙ୍କର ଯେଉଁ ଦୃଢ଼ ପର୍ସନାଲିଟି ଅଛି, ସେଇ ପର୍ସନାଲିଟି ଲୋକ ଆଜି ମାନିବେ କି ହଁ, ତୁମକୁ ମାନିଗଲୁ, ତୁମ ବୁଦ୍ଧିକୁ ମାନିଗଲୁ। ଆପଣ ନିଜର ନଲେଜକୁ ଆଜି ସମ୍ପୂର୍ଣ୍ଣ ଭାବରେ କାହା ସହିତ ସେୟାର କରନ୍ତୁ ନାହିଁ, ହେଇଥାଇପାରେ ସେ ଫାଇଦା ଉଠାଇ ପାରନ୍ତି। ନିଜର ଇଣ୍ଟ୍ୟୁସନ୍ ଶୁଣନ୍ତୁ। ଯାହା ଆପଣଙ୍କ ଦିମାଗ କହୁଛି, ଇଣ୍ଟ୍ୟୁସନ୍ କହୁଛି, ଆପଣଙ୍କ ଅନ୍ତରାତ୍ମା କହୁଛି, ଆଜି ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଧନ୍ୟବାଦ। ନମସ୍କାର, ବୃଷ ରାଶି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜି ଦିନଟି କେମିତି କଟିବ। ବୃଷ ରାଶି, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ଏବଂ ଓଭରଅଲ୍ ଲାଇଫ୍। ପ୍ରଫେସନାଲ୍ ଲାଇଫ୍, କାମରେ ମୋତେ ଲାଗୁଛି କି ଆପଣ ଆଜି ଟିକେ ଲସ୍ ଫିଲ୍ କରିପାରନ୍ତି। କାମରେ, ଆପଣଙ୍କର ବ୍ୟବସାୟରେ ଲସ୍ ହେଇପାରେ, ତ ଟିକେ ଆପଣ ଦେଖିକି ରୁହନ୍ତୁ। ପଇସା ଆସିବ ଯିବ, ପଇସାର ଷ୍ଟେବିଲିଟି ଟିକେ ଆଜି କମ୍ ହେଇପାରେ। ଆପଣ ଟିକେ ପଇସା ପତ୍ର ସଞ୍ଚୟ କରିବାରେ ଆପଣଙ୍କୁ କୌଣସି ନା କୌଣସି କାରଣରେ କଷ୍ଟ ହେଇପାରେ। ତା ସହିତ ହେଲ୍ଥ ଇସ୍ୟୁଜ୍ ପଳେଇ ଆସିବ କାହାର, ସେଠି ବି ପଇସା ପତ୍ର ଖର୍ଚ୍ଚ ହେବ। ନିଜର ହେଲ୍ଥ ଇସ୍ୟୁ ବି ଆସିପାରେ। ଏସବୁ ପ୍ରୋବ୍ଲେମ୍ ଭିତରେ ଆପଣଙ୍କୁ ଗୋଟେ ନୂଆ ଆଇଡ଼ିଆ, ନୂଆ ଜବ୍, ପଇସା ପାଇବାର ଗୋଟେ ନୂଆ ବାଟ ବି ମିଳିପାରିବ। ପର୍ସନାଲ୍ ଲାଇଫ୍ ଟିକେ ଇମ୍ବାଲାନ୍ସ ରହିବ। କାମ, ପର୍ସନାଲ୍, ପରିବାର, ଏଇସବୁ ଜିନିଷରେ ଟିକେ ଛନ୍ଦି ହେଇକି ରହିବେ। ଆଉ ଏଇସବୁ ଜିନିଷରେ ଯେତେବେଳେ ଟିକେ ଛନ୍ଦି ହେଇକି ରହିବେ, କେଉଁଠି ନା କେଉଁଠି ଆପଣଙ୍କୁ କଷ୍ଟ ହେବ କେମିତି କ'ଣ ମ୍ୟାନେଜ୍ କରିବେ ବୋଲି। ତ ଆପଣଙ୍କ ପାଇଁ ଟିକେ ପର୍ସନାଲ୍ ଲାଇଫ୍ରେ ଆଜି ଅପ୍ ଡାଉନ୍ ଅଛି, ଟିକେ ଆପଣ ବାଲାନ୍ସ କରିପାରିବେ ନାହିଁ। ଓଭରଅଲ୍ ଯଦି ମୁଁ ଦେଖିବି, ଆଜି ରେଷ୍ଟ ନିଅନ୍ତୁ। ଡିଲେ ହେଇପାରେ କୌଣସି କାମ। ଯଦି ଆଜି ଆପଣଙ୍କର କୌଣସି କାମ ଡିଲେ ହେଉଛି, ତାହେଲେ ଭୁଲି ଯାଆନ୍ତୁ କି ଡିଲେ ହେଉଛି, କାରଣ କିଛି କାମ ଜୀବନରେ ସମୟ ନେଇଥାଏ। ଆଉ ଏମିତି କିଛି ଆପଣଙ୍କ ଜୀବନରେ କାମ ଅଛି ଯେଉଁଟା କିଛି ସମୟ ନେବ। ତ ସେଥିପାଇଁ ଆପଣଙ୍କର ଯଦି ଡିଲେ ହେଉଛି, କୌଣସି କାମ ଡେରି ହେଉଛି, ଚିନ୍ତା କରନ୍ତୁ ନାହିଁ, ରେଷ୍ଟ ନିଅନ୍ତୁ। ଆଜି ଭାବନ୍ତୁ, ପଜିଟିଭ୍ ଆଇଡ଼ିଆ ଭାବନ୍ତୁ କେମିତି କାମ ହେବ। ଧନ୍ୟବାଦ। ମିଥୁନ ରାଶି, ଆପଣଙ୍କର ଆଜିକା ଦିନ କେମିତି କଟିବ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର କାମରେ ଆପଣ କୌଣସି ଦୂର ଜାଗା ଯାତ୍ରା କରିପାରନ୍ତି କାମ ପାଇଁ, କିମ୍ବା ଫ୍ୟାମିଲି ସହିତ ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଜାଗାରେ ରହିକି ବହୁତ ହଇରାଣ ହେଉଛନ୍ତି, ତ ସେଥିପାଇଁ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ପରିବାର ଭିତରେ କଳି ଝଗଡ଼ା ଅଶାନ୍ତି ହେଇପାରେ। ପରିବାର ଭିତରେ କିମ୍ବା କୌଣସି ଜାଗାରେ ଯେଉଁଠି ଆପଣ ରହିବା ବହୁତ ପସନ୍ଦ କରନ୍ତି, ତ ସେଠି କଳି ଝଗଡ଼ା ଅଶାନ୍ତି ବହୁତ ମାତ୍ରାରେ ହେଇପାରେ। ତ ଟ୍ରାଏ କରିବେ କି କୌଣସି ଅଶାନ୍ତିରେ ନ ପଡ଼ିବା ପାଇଁ, କୌଣସି ଇସ୍ୟୁଜରେ ନ ପଡ଼ିବା ପାଇଁ। ଆଉ ଗୋଟେ ଜାଗାରୁ ଖସିଗଲେ ହିଁ ସେଠି ଶାନ୍ତି ଥାଏ। ତ କୌଣସି ଜାଗାରୁ ଆପଣ ଯଦି ଆଜି ମୁଭ୍ କରୁଛନ୍ତି, ଆପଣଙ୍କ ପାଇଁ ଶାନ୍ତି ରହିବ। ତା ସହିତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଉପରେ ବହୁତ କାମର ଭାର ରହିବ, କାମର ପ୍ରେସର ରହିବ। ତ ଯେତିକି କାମ କରିପାରିବେ ଆଜି ସେତିକି କରନ୍ତୁ। କିଏ କ'ଣ କହିବ, କିଏ କ'ଣ ଭାବିବ, ସେଇଟା ଭାବିକି ଆଜି ଓଭର ୱାର୍କ, ଅତ୍ୟଧିକ କାମ ନିଜ ଉପରକୁ ନିଅନ୍ତୁ ନାହିଁ। ଧନ୍ୟବାଦ। କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି କଟିବ? ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କର୍କଟ ରାଶି, ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ରେ ଲାଗୁଛି କି ଆପଣ ଦୂର ଯାତ୍ରା କରିପାରନ୍ତି। ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆଜି ହେଲ୍ପ କରିବା ପାଇଁ ବହୁତ ଗୁଡ଼ିଏ ଲୋକ ମିଳିବେ। ବହୁତ ଲୋକ ଏମିତି ଅଛନ୍ତି ଯିଏ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଆଉ ଆଜି ସେ ଆପଣଙ୍କୁ ଆସି ହେଲ୍ପ କରିବେ। ଆପଣଙ୍କର ମନରେ ଯେଉଁ ବି ଆଜି ପ୍ରଶ୍ନ ଆସୁଛି, ତାର ଉତ୍ତର ପାଇବାକୁ ଆପଣ ବହୁତ ଚେଷ୍ଟା କରିବେ ଆଉ ଉତ୍ତର ପାଇବେ ମଧ୍ୟ। ପର୍ସନାଲ୍ ଲାଇଫ୍ରେ କି ଆପଣଙ୍କୁ ଯଦି କିଛି। କିଛି କହିବ, ଟିକେ ଇନସିକ୍ୟୋର ଫିଲ୍ କରିପାରନ୍ତି। କୌଣସି ଜିନିଷ ଆପଣଙ୍କର ଯାଇପାରେ, ଜୀବନରେ କୌଣସି ଜିନିଷ କିଏ ଛଡ଼ାଇ ନେବ ବୋଲି ଟିକେ ଇନସିକ୍ୟୋର ଆପଣ ରହିବେ। ହେଲେ ଆପଣ ଇନସିକ୍ୟୋର ରୁହନ୍ତୁ ନାହିଁ। କେହି ଆପଣଙ୍କ ପାଖରୁ ଆପଣଙ୍କ ଜିନିଷ ଛଡ଼େଇକି ନେବେ ନାହିଁ। ମନରେ ନେଗେଟିଭ୍ ଥଟ୍ ଆସିବ ସତ, ହେଲେ ଆପଣଙ୍କ ଜିନିଷ ଆପଣଙ୍କ ପାଖରୁ କେହି ନେବେ ନାହିଁ। ପଇସା ପତ୍ର ମାମଲାରେ ଆଜି ବହୁତ ଆପଣ ଭଲ ହିସାବ କରିବେ। ନିଜ ପଇସାକୁ ବହୁତ ଭଲରେ ମାପି ଚୁପିକି ରଖିବେ। ନିଜ ପଇସାକୁ ଆପଣ କାହାକୁ ଦେବେ ନାହିଁ। ପ୍ରପର୍ଟି କିଣିବା, କେଉଁଠି ଇନଭେଷ୍ଟ କରିବା, ବ୍ୟାଙ୍କରେ କୌଣସି ପଇସା ଜମା କରିବା, ଏଇସବୁ ଉପରେ ଆପଣଙ୍କର ଫୋକସ୍ ଅଧିକ ରହିବ। ପଇସା ଗେନ୍ ହେବ, କେଉଁଠି ନା କେଉଁଠି ସଞ୍ଚୟର ବାଟ ଆପଣଙ୍କୁ ଆଜି ବହୁତ ଦେଖାଯିବ। ଧନ୍ୟବାଦ। ସିଂହ ରାଶି, ଚାଲନ୍ତୁ ଦେଖିବା ଆପଣଙ୍କ ଦିନରେ କେମିତି କଟିବ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି, ଦେଖନ୍ତୁ, ଆପଣଙ୍କର ଆଜି ମେଣ୍ଟାଲି ଆପଣ ଟିକେ ହାରାସ କି ଆପଣଙ୍କୁ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, କାରଣ କି ଆପଣଙ୍କୁ କିଛି କହିବ ଆଉ ଆପଣଙ୍କୁ ଆଜି ରାତିରେ ନିଦ ହେବ ନାହିଁ। ଆପଣ ବହୁତ ପରେଶାନ ରହିବେ, ଆପଣ ବହୁତ ଟେନସନରେ ରହିବେ। କେଉଁ ଲୋକ କଥାରୁ ଆପଣଙ୍କୁ କିଛି ଫରକ ପଡ଼ିବା ଆବଶ୍ୟକ ନାହିଁ। ଦିନସାରା କାହା ସହିତ ଝଗଡ଼ା ହେଇପାରେ, ତ ରାତିରେ ସେଥିପାଇଁ ବହୁତ ଚିନ୍ତା କରିବେ। ତ ସେଥିପାଇଁ ଆଜି ପୁରା ନିଶ୍ଚିନ୍ତ ରୁହନ୍ତୁ। ଯାହା ବି ଅସୁବିଧା ଆପଣଙ୍କର ଦିନରେ ହେବ, ସେଇଟା କାଲିକି ସଲ୍ଭ ହେଇଯାଇଥିବ। ତ ରାତି ଅନିଦ୍ରା ହେବେ ନାହିଁ, ମୁଣ୍ଡରେ ଟେନସନ୍ ନେବେ ନାହିଁ। ସେଥିପାଇଁ ଗ୍ୟାସ୍ ହେଇପାରେ କିମ୍ବା ଆପଣଙ୍କର ହାର୍ଟ ବର୍ନ ହେଇପାରେ, ଛାତି ପୋଡ଼ା ହେଇପାରେ। ଠିକ୍ ଅଛି, ସେଥିପାଇଁ ଧ୍ୟାନ ଦେବେ। ଲାଗୁଛି କି କୌଣସି ଜିନିଷ ଆପଣଙ୍କୁ ସମ୍ଭାଳିକି ରଖିବା ଦରକାର, ଚୋରି ଆପଣଙ୍କ ସହିତ ନ ହେଇଯାଉ। ଆପଣ ଯଦି ଆଜି ଚାଲାକି କରିକି କୌଣସି ଜାଗାରୁ ଖସି ଯାଉଛନ୍ତି, ଆପଣଙ୍କ ପାଇଁ ବେଶୀ ଫାଇଦା ରହିବ, କାରଣ କିଛି ଜାଗାରେ ଲୋକ ଆପଣଙ୍କୁ ଫସେଇବା ପାଇଁ ଅନେଇକି ବସିଛନ୍ତି। ତା ସହିତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଘରକୁ ଆଜି ଏମିତି କିଛି ଲୋକ ଆସିବେ କି ସେ ଆପଣଙ୍କୁ କିଛି କହିପାରନ୍ତି, କିମ୍ବା ଆପଣଙ୍କ ଅଫିସରେ କିଛି ଏମିତି ଲୋକ ଆସିବେ ଯିଏ ଆପଣଙ୍କୁ ବହୁତ କିଛି କହିପାରନ୍ତି, ଯେଉଁଟାକୁ ଶୁଣିଲେ ଆପଣଙ୍କୁ ବହୁତ ଖରାପ ଲାଗିବ। ତ କାହା କଥା ଶୁଣନ୍ତୁ ନାହିଁ। ନିଜ ରାସ୍ତା ନିଜେ ତିଆରି କରନ୍ତୁ, ନିଜ ରାସ୍ତା ନିଜେ ବାଛିକି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଏଇଟା ସବୁଠୁ ବେଷ୍ଟ ରହିବ। କାନ୍ଦ ଲାଗିଲେ କାନ୍ଦିଦେବେ, ହେଲେ କାହାକୁ ନିଜ ଦୁଃଖ ପ୍ରକାଶ ନ କରିବା ଆପଣଙ୍କ ପାଇଁ ବେଷ୍ଟ ରହିବ। କାମ କ୍ଷେତ୍ରରେ ଲାଗୁଛି କି କେହି ଟିକେ ଡିପ୍ରେସନ୍ ଦେବାକୁ ଚେଷ୍ଟା କରିପାରନ୍ତି, ଗାଳି ଦେଇପାରନ୍ତି କିମ୍ବା କୌଣସି ଦୋଷ ଦେଇପାରନ୍ତି। ତ କର୍ମ କ୍ଷେତ୍ରରେ ବି ଆପଣ ଏତେ କାହାର କଥା ଯଦି ନ ଶୁଣିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କନ୍ୟା ରାଶି, ଚାଲନ୍ତୁ ଦେଖିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କନ୍ୟା ରାଶି, ଆପଣଙ୍କ ନିଜ କାର୍ଡ଼ ଆସିଛି। କନ୍ୟା ରାଶି, ଆପଣ ଆଜି ଟିକେ କୌଣସି କାମରେ ପର୍ସନାଲ ଲାଇଫରେ କନଫ୍ୟୁଜ୍ ରହିପାରନ୍ତି। କେଉଁ କାମ କରିବେ ନ କରିବେ, କରିବେ ନ କରିବେ, ଏମିତି ହେଇକି କନଫ୍ୟୁଜ୍ ରହିପାରନ୍ତି। ଆପଣ ଆଜି କାହା କଥା ବୁଝିବାକୁ ଚେଷ୍ଟା କରିବେନି, କେବଳ ନିଜ କଥା ନିଜେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କିଏ କିଛି ବୁଝେଇବ ଯଦି, ଆପଣ ଶୁଣିବେନି। ଆପଣ ଶୁଣିବେ ବାସ୍ ନିଜ କଥା। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣ ଆଜି ଟିକେ ଯଦି ଓପନ୍ ହେବେ, କିଏ କିଛି ବୁଝେଇବାକୁ ଚେଷ୍ଟା କରୁଛି ଯଦି ବୁଝିବେ, ଆପଣଙ୍କ ପାଇଁ ବେଶୀ ବେଟର୍ ହେବ। ମୋଷ୍ଟଲି ପ୍ରଫେସନାଲ୍ ଲାଇଫ୍, କରିୟରରେ ଲାଗୁଛି ଆପଣ ଟିକେ କନଫ୍ୟୁଜ୍ ରହିବେ। କେଉଁ କରିୟର ପାଥ୍ ଚୁଜ୍ କରିବେ, ଆପଣ ସେଟାକୁ ନେଇକି କନଫ୍ୟୁଜ୍ ହେଇପାରନ୍ତି, କିମ୍ବା ପାଠ ପଢ଼ିବାରେ କିଛି ଗୋଟେ କନଫ୍ୟୁଜନ୍ ଆପଣଙ୍କ ଦିମାଗରେ ଆସିପାରେ। ପର୍ସନାଲ୍ ଲାଇଫ୍ରେ ଲାଗୁଛି କି ଆପଣ ଆଜି କାହା ସପୋର୍ଟ ହେଇଥାଇପାରେ ନ ପାଆନ୍ତୁ, କିମ୍ବା ଆପଣଙ୍କୁ କାହାର ସପୋର୍ଟ ହିଁ ଆବଶ୍ୟକ ନାହିଁ, ସେଥିପାଇଁ ବୋଧେ ଆପଣଙ୍କୁ କେହି ସପୋର୍ଟ କରିବେନି। ଆପଣ ଜୀବନରେ ନିଜ ସୋଲ୍ ପର୍ପସ୍, ନିଜ କାହିଁକି ଜନ୍ମ ହେଇଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି ଆଉ ଫାଇନାଲ୍ ଡେଷ୍ଟିନେସନ୍ କ'ଣ ଆପଣଙ୍କର ଆପଣଙ୍କ ଲାଇଫ୍ରେ, ଏଇଟା ଆପଣ ଆଜି ବୁଝିଯିବେ। କିଛି କାମ ଅଛି ଯେଉଁଟା କଷ୍ଟ କରିକି ନିଜେ କରିବେ, କେହି ହେଲ୍ପ କରିବେନି, ନିଜେ କରିବେ, ହେଲେ ସେଥିରେ ସକ୍ସେସ୍ ଆପଣ ନିଶ୍ଚିତ ହେବେ। ଆଜି କଷ୍ଟକୁ ଡରନ୍ତୁ ନାହିଁ। ଆଜି ଆପଣଙ୍କ ଜୀବନରେ ଭଲ ଖାଇବା, ଭଲ ପିନ୍ଧିବା, ଲକ୍ଜରୀ ଅଛି। ଆଜି ଆପଣଙ୍କ ଶୁକ୍ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତ ଭଲ ଖାଇବେ, ଭଲ ପିନ୍ଧିବେ, ଭଲରେ ରହିବେ, ଏଇ ଜିନିଷଟା ବହୁତ ଭଲ ରହିବ। ଆପଣ ଯଦି ଗୋଟେ ମଦର, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପିଲାମାନଙ୍କ ବିଷୟରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଯଦି ଗୋଟେ ସିଷ୍ଟର କିମ୍ବା ଆପଣ ୱାଇଫ୍, ତ କେଉଁଠି ନା କେଉଁଠି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଆପଣଙ୍କ ପାର୍ଟନରଙ୍କ ସହିତ, ଆପଣ ଯଦି ୱାଇଫ୍ କିମ୍ବା କାହା ପାର୍ଟନର। ଓକେ, ତ ଧନ୍ୟବାଦ। ତୁଳା ରାଶି, ଆପଣଙ୍କ ଦିନଟି କେମିତି କଟିବ, ସେଥିପାଇଁ ଫର୍ଷ୍ଟ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ତୁଳା ରାଶି, ଆପଣଙ୍କ ଦିନଟି ବହୁତ ଭଲ କଟିବ। ପ୍ରଥମେ ତ ମୁଁ କହିବି କି ପ୍ରଫେସନାଲ୍ ଲାଇଫ୍ରେ କି କରିୟରରେ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ଅଛି। ଆପଣଙ୍କୁ କେଉଁଠୁ ଗୋଟେ ବହୁତ ଭଲ ନଲେଜ୍ ମିଳିବ, କେଉଁଠୁ ଆପଣଙ୍କୁ ବହୁତ ଭଲ ଶିକ୍ଷା ମିଳିବ। ଆପଣ ଏମିତି କିଛି ନଲେଜ୍ ଗେନ୍ କରିବେ, ନଲେଜ୍ ଆପଣଙ୍କୁ ମିଳିବ, ଯେଉଁଟା ଆପଣଙ୍କୁ ଜୀବନରେ ବହୁତ ଉପରକୁ ନେଇକି ଯିବ, କିମ୍ବା ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ ଜୀବନରେ ବହୁତ ଉପରକୁ ଯିବା ପାଇଁ। କରିୟରରେ ଏଇଟା ବହୁତ ଭଲ ଅଛି। ଆଉ ପ୍ରଫେସନାଲି ଦେଖିବା ଛଡ଼ା ମୋତେ ଲାଗୁଛି କି ଆପଣ ସ୍ପିରିଚୁଆଲ୍ ବହୁତ ହେବେ। ଆପଣଙ୍କର କୌଣସି ଜବ୍ ପାଇଁ ଆପଣ ଭଗବାନଙ୍କ ପାଖକୁ ଯିବେ, କୌଣସି କାମ ପାଇଁ ଭଗବାନଙ୍କ ପାଖରେ ଯାଇକି ମୁଣ୍ଡ ବାଡ଼େଇବେ। ତ ଏମିତି ବହୁତ ଅଧିକ ଏଠି ହେଇପାରେ। ତା ସହିତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଆଜି ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଯାତ୍ରା ବହୁତ ଶୁଭ ରହିବ। ଭଗବାନଙ୍କୁ ଡାକିକି ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଶୁଭ ରହିବ। ପ୍ରପର୍ଟି କିଣିବା ପାଇଁ ଯାଉଛନ୍ତି, ଭଗବାନଙ୍କୁ, ଲର୍ଡ଼ ଶିବା, ମହାଦେବକୁ ଡାକିକି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ କାହାକୁ ବହୁତ ଭଲ ପାଇବା ଦେଇପାରନ୍ତି କିମ୍ବା ଆପଣଙ୍କୁ କିଏ ଭଲ ପାଇବା ଦେଇପାରେ। ତା ସହିତ କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କ ଲାଇଫରେ କିଏ ଜଣେ ବ୍ୟକ୍ତି ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଯିଏ ଆପଣଙ୍କୁ ବହୁତ ଭଲ ପାଇବେ କିମ୍ବା ଯିଏ ଆପଣଙ୍କୁ ବହୁତ ସ୍ନେହ ଦେବେ। ଆପଣଙ୍କର ହେଲ୍ଥ ଓଭରଅଲ୍ ବହୁତ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର ବିଛା ରାଶି, ଆପଣଙ୍କ ଆଜି ଦିନଟି କେମିତି କଟିବ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ସର୍ବପ୍ରଥମେ ଲାଗୁଛି କରିୟର ପାଇଁ ଆପଣ ବାହାରକୁ ଯାତ୍ରା କରିପାରନ୍ତି। ଆପଣଙ୍କର କୌଣସି ଏକ୍ଜାମ୍ ଥିବ, ଯେଉଁଥିପାଇଁ ମେ ବି ଆପଣ ପାଠ ପଢ଼ି ନାହାନ୍ତି କିମ୍ବା ମେ ବି ଆପଣ ଏତେ କଷ୍ଟ କରିନାହାନ୍ତି କିମ୍ବା ଭାବୁଛନ୍ତି କେମିତି ପାସ୍ କରିବି। ଠିକ୍ ଅଛି, ଷ୍ଟୁଡେଣ୍ଟ କିଛି ଅଛନ୍ତି ଯେଉଁମାନେ ଏମିତି ଟିକେ ଟ୍ରାଭେଲ୍ କରିବେ କୌଣସି ବୁଲାବୁଲି ପାଇଁ, ମୌଜ ମଜଲିସ୍ ପାଇଁ। ଆପଣଙ୍କ କରିୟର ଆଜି ବହୁତ ଭଲ ଅଛି। ଆପଣ ଟ୍ରାଭେଲ୍ କରିବେ, ଆପଣ ନ୍ୟୁ ହାଇଟ୍ସରେ ପହଞ୍ଚିବେ। ଆପଣଙ୍କୁ କେଉଁଠି ନା କେଉଁଠି ବହୁତ କିଛି ସକ୍ସେସ୍ ମିଳିବ, ବହୁତ କିଛି ଭଲ ଜିନିଷ ଆପଣଙ୍କୁ ଜୀବନରେ ଶିଖିବା ପାଇଁ ମିଳିବ। ଆପଣଙ୍କ ସହିତ କିଏ ଲୋୟାଲ୍ ଫ୍ରେଣ୍ଡ ରହିବ ଆପଣଙ୍କ କରିୟରରେ। ପ୍ରଫେସନାଲି କିଏ କଲିଗ୍ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ ହେବ, ଯିଏ ଆପଣଙ୍କୁ ବହୁତ ହେଲ୍ପ କରିବେ। ପର୍ସନାଲ୍ ଲାଇଫ୍ରେ ଆପଣ ଜୀବନରେ ବହୁତ, ଦେଖନ୍ତୁ, ଆପଣ ବହୁତ ଅପରଚ୍ୟୁନିଟି ପାଇଁ ଜୀବନରେ ଅପେକ୍ଷା କରିଛନ୍ତି। ଚାନ୍ସ ମିଳିବା, ମୌକା ମିଳିବା ଆପଣଙ୍କ ଜୀବନରେ ଅଛି। ଆଉ ଆଜି ଆପଣଙ୍କୁ ନିଶ୍ଚିତ ଭାବେ ଚାନ୍ସ କିମ୍ବା କୌଣସି ମୌକା ମିଳିବ, ଯେଉଁ ଚାନ୍ସ ମୌକା ଦ୍ୱାରା ଆପଣ ନିଜକୁ ପ୍ରୁଭ୍ କରିପାରିବେ। ଆପଣ ଆଜି ବହୁତ ଗୁଡ଼ିଏ କାମ କରିବେ, ମଲ୍ଟିଟାସ୍କ କରିବେ। ବହୁତ ଦିନରୁ ଯେଉଁ କାମ ଅଟକିକି ଅଛି, ସେ କାମଟି ନିଶ୍ଚିତ ଭାବେ ଆପଣଙ୍କର ଆଜି ପୁରା ହେଇଯିବ। ସଡ଼ନ୍ ଆପଣଙ୍କର ବ୍ଲକ୍ ହଟିଯିବ, ସଡ଼ନ୍ ଆପଣଙ୍କର କାମ ପୁରା ହେବ। ଆପଣଙ୍କର ଏତେ ଜଲ୍ଦି ସଡ଼ନ୍ ଚେଞ୍ଜ ଜୀବନରେ ଆସିବ। କେଉଁଠି ନା କେଉଁଠି ଆପଣଙ୍କ କର୍ମର ହିଁ ଫଳ। ଆପଣ କର୍ମ କରିଛନ୍ତି ତ ସେଇ ଫଳ ଆପଣଙ୍କୁ ଆଜି ମିଳିବା ପାଇଁ ଯାଉଛି। ବହୁତ ଗୁଡ଼ିଏ କାମ ଏକା ସାଙ୍ଗରେ କରିବେ, ବହୁତ ଅପରଚ୍ୟୁନିଟି ମିଳିବ। ଟ୍ରାଭେଲ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ। ଟିକେ ଦେଖି ଚାହିଁକି ଟ୍ରାଭେଲ୍ କରନ୍ତୁ, କେଉଁଠି ପଡ଼ିଯିବାର, ଝୁଣ୍ଟି ପଡ଼ିବାର ଭୟ ରହିବ। ନହେଲେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଅଛି। ଆଉ ଆପଣ ନିଶ୍ଚିତ ଭାବେ ଆଜି ଭଲ ଦିନ କାଟିବେ। ଧନ୍ୟବାଦ। ନମସ୍କାର ଧନୁରାଶି, କେମିତି କଟିବ ଆଜି ଆପଣଙ୍କ ଦିନ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ଧନୁରାଶି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ କଟିବ। ଫାର୍ଷ୍ଟ ତ କିଛି ଜିନିଷରେ ଷ୍ଟ୍ରଗଲ୍ ରହିବ, କିଛି ଜିନିଷ ପାଇଁ ନିଜକୁ ଆପଣଙ୍କୁ ଷ୍ଟାଣ୍ଡ ନେବାକୁ ପଡ଼ିବ। କରିୟରରେ ହଉ, ପ୍ରଫେସନାଲ୍ ଲାଇଫ୍ରେ ହଉ କିମ୍ବା ପର୍ସନାଲ୍ ଲାଇଫ୍ରେ ହଉ, ଆପଣ ଟିକେ ଷ୍ଟାଣ୍ଡ ନେବେ ଆପଣଙ୍କ କାମ ପାଇଁ। ଆପଣ ଟିକେ, ମୁଁ କହିପାରିବି କି ନିଜେ ଷ୍ଟାଣ୍ଡ ନ ନେଲେ ଆପଣଙ୍କ କାମ ହେଇପାରିବନି, ତ ଷ୍ଟାଣ୍ଡ ନେବାକୁ ପଡ଼ିବ। କୌଣସି ଜିନିଷ ଆପଣ ଅପେକ୍ଷା କରି ରହିଛନ୍ତି, ଆଜି ଆପଣଙ୍କୁ ସେଇ ବିଷୟରେ ଗୁଡ଼୍ ନ୍ୟୁଜ୍ ମିଳିପାରେ। ସେ ଅପେକ୍ଷାର ଆଜି ଆପଣଙ୍କୁ ଅନ୍ତ ଘଟିବ, ସେ ଅପେକ୍ଷାର ଗୁଡ଼୍ ନ୍ୟୁଜ୍ ମିଳିବ। କେହି ଆପଣଙ୍କୁ ସାହାଯ୍ୟ କରିବେ, ଯେଉଁଥିପାଇଁ ଷ୍ଟାଣ୍ଡ ନେବେ, ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣଙ୍କର ଭଲ ସମୟ ଆଜିଠୁ ଆସୁଛି, ଭଲ ସମୟ ଚାଲୁଛି। ଏବେ ବି ଆପଣଙ୍କର ଭଲ ସମୟ ଚାଲିଛି, ଲକି ଟାଇମ୍ ଚାଲିଛି। କୁହନ୍ତି ନା, ସମୟର ଚକ୍ର ଭଲ ଥାଏ, ତ ଆପଣଙ୍କ ପାଇଁ ସମୟର ଚକ୍ର ବହୁତ ଭଲ ଆସିଛି। ତା ସହିତ ଭଗବାନ ଆପଣଙ୍କୁ ଆଜି ହେଲ୍ପ କରିବେ କୌଣସି ଜିନିଷ ପାଇବା ପାଇଁ। ଆପଣ ଦୂରକୁ ଟ୍ରାଭେଲ୍ କରିବା କଥା ଚିନ୍ତା କରିପାରନ୍ତି। ଜୀବନରେ ଯଦି ଆଜି ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ଚିନ୍ତା କରନ୍ତୁ ନାହିଁ। ଏ ଷ୍ଟ୍ରଗଲ୍ କାଲିକି ରହିବ ନାହିଁ କିମ୍ବା 5 ଦିନ ପରେ ରହିବ ନାହିଁ। ଗୋଟେ ଟେମ୍ପରାରୀ ଟାଇମ୍ ପାଇଁ ଆପଣଙ୍କ ଜୀବନରେ କିଛି ମୁହୂର୍ତ୍ତର ଷ୍ଟ୍ରଗଲ୍ ଆସିପାରେ। ଧନ୍ୟବାଦ। ମକର ରାଶି, ଆପଣଙ୍କୁ ଆଜି ଦିନଟି କେମିତି କଟୁଛି ଦେଖିବା। ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ତା ପୂର୍ବରୁ। ମକର ରାଶି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ କଟୁଛି। କଷ୍ଟଦାୟକ ଦିନ ରହିବ। କଷ୍ଟଦାୟକ ମାନେ ଆପଣ ବହୁତ ଲେବର କରିବେ, ବହୁତ କଷ୍ଟ କରିବେ। କାରଣ ଗୋଟେ ଗୋଟେ ଦିନ ଥାଏ, କରିୟରରେ ବହୁତ କଷ୍ଟ କରାଯାଏ, ପର୍ସନାଲ ଲାଇଫରେ କଷ୍ଟ କରାଯାଏ। ଆଜି ଆପଣ କରିୟରରେ ବହୁତ ଷ୍ଟ୍ରଗଲ୍ କରିବେ, କାମ ବହୁତ କରିବେ, ଟାଇମ୍ ଦେଇକି ବହୁତ କାମ କରିବେ। କାମ ଆପଣ ବହୁତ ଟାଇମ୍ ଦେଇକି କରିବେ। ଆଉ କେଉଁଠି ନା କେଉଁଠି ଲାଗୁଛି ଆପଣ ଏତେ ନିଜ କାମ, ପ୍ରଫେସନାଲ୍ ଲାଇଫରେ ମଗ୍ନ ହେଇଯିବେ, ଆପଣଙ୍କୁ ଆଉ କିଛି ଦେଖାଯିବ ନାହିଁ। ଠିକ୍ ଅଛି, ଆପଣ ଦେଖନ୍ତୁ, ସିକ୍ସ ଅଫ୍ ପେଣ୍ଟିକଲ୍ସ ରିଭର୍ସରେ ଆସିଛି। ତା ମାନେ ହେଲା କେଉଁଠି ନା କେଉଁଠି ଆପଣ ଆଜି ଦାନ ଦକ୍ଷିଣା କରିବାକୁ ତ ଚାହିଁବେ, ହେଲେ କରିବେନି। ଠିକ୍ ଅଛି, କାହାର କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଅସଲିୟତ ଜଣାପଡ଼ିଯିବ। ତ ସେଥିପାଇଁ ଆଜି ଦାନ ଦକ୍ଷିଣା କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଆପଣ ଭାବୁଛନ୍ତି ଯିଏ ଡିଜର୍ଭିଂ ହେଇଥାଇପାରେ, ସିଏ ଡିଜର୍ଭ କରୁନାହାନ୍ତି। ତ ଆପଣ କାହାକୁ ହେଲ୍ପ କରିବା ପୂର୍ବରୁ ନିଶ୍ଚିତ କିଛି ଥର ଭାବିବେ, କାରଣ କେହି ବ୍ୟକ୍ତି ଆପଣଙ୍କ ପାଖରୁ ହେଲ୍ପ ତ ନେଇଯିବେ, ହେଲେ ପରେ ଆପଣଙ୍କୁ ପଚାରିବେ ନାହିଁ। ପର୍ସନାଲ ଲାଇଫରେ କେହି ଆପଣଙ୍କୁ, ଯେଉଁ କୁହନ୍ତି ନା, ଧୋକା ଦେଇପାରନ୍ତି ନିଜ ସ୍ୱାର୍ଥ ପାଇଁ। ହେଲେ ବାକି ଆପଣଙ୍କ ପର୍ସନାଲ ଲାଇଫ ବହୁତ ଭଲ ରହିବ। ଆପଣଙ୍କ ନେଚର ସମସ୍ତେ ବହୁତ ପସନ୍ଦ କରିବେ। ପ୍ରଫେସନାଲ ଲାଇଫ ଯଦି ମୁଁ ଦେଖିବି, ୱାର୍କରେ ବାଲାନ୍ସ ରହିବ, କାମରେ ବାଲାନ୍ସ। ବାଲାନ୍ସ ରହିବ। ଆପଣ ଆଜି ଯାହା ଡିସିସନ୍ ନେବେ, କ୍ୟାରିୟରକୁ ନେଇକି ବହୁତ ଠିକ୍ ଡିସିସନ୍ ନେବେ। ଦିନଟି ପଢ଼ା ବି ଭଲ ଚାଲିବ, ଏକ୍ଜାମ୍ ଭଲ ଯିବ, କାମ ବି ଭଲରେ ଚାଲିବ। ଦିନଟି ଓଭରଅଲ୍ ବହୁତ ଭଲ ଅଛି। ବାସ୍, ଲୋକଙ୍କୁ ଚିହ୍ନିବା ଆଜି ଆପଣଙ୍କୁ ନିହାତି ଦରକାର। ହେଲ୍ଥ ଆପଣଙ୍କର ଭଲ ରହିବ। ଟିକେ ନିଜ ଖାଇବା ପିଇବା ପ୍ରତି ଧ୍ୟାନ ଦେବେ, କାରଣ କାମ କରୁ କରୁ ସେଇଟା ହିଁ ଲୋକମାନେ ଭୁଲି ଯାଆନ୍ତି। ଧନ୍ୟବାଦ। କୁମ୍ଭ ରାଶି, ଆପଣଙ୍କ ଦିନଟି କେମିତି କଟିବ? ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ କୁମ୍ଭ ରାଶି, ଆପଣଙ୍କୁ କହୁଛି, ଆଜି ଆପଣଙ୍କୁ ନଜର ହେଇପାରେ, ବ୍ଲାକ୍ ମ୍ୟାଜିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ କି କିଛି ଦେଲେ ଆଜି ଖାଇବେ ନାହିଁ, ନଜର ଲାଗିପାରେ କୌଣସି ଜିନିଷରେ, କି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରେ। ତ କାହାର ବି ଭଲ କଥା ସ୍ନେହରେ ଭାସିଯିବେ ନାହିଁ, ଯଦି ଆପଣ ତାଙ୍କୁ ପୂର୍ବରୁ ଜାଣି ନାହାନ୍ତି। ତା ସହିତ ଲାଗୁଛି କି ଆପଣ ଯେ ବହୁତ ହ୍ୟାଣ୍ଡସମ୍, ସୁନ୍ଦର ଦେଖାଯିବେ। ବହୁତ ଗୁଡ଼ିଏ ଲୋକ ଆପଣଙ୍କୁ ପସନ୍ଦ କରିବେ। ଆପଣଙ୍କ ନେଚର, ଆପଣଙ୍କ କଥାବାର୍ତ୍ତାକୁ ବହୁତ ପସନ୍ଦ କରିବେ। ପର୍ସନାଲ ଲାଇଫରେ ଆପଣ ଯେଉଁଠିକି ଯିବେ, ଆଜି ଆପଣଙ୍କୁ ଲୋକ ବହୁତ ପସନ୍ଦ କରିବେ। ପ୍ରଫେସନାଲ ଲାଇଫରେ ଲାଗୁଛି କି ଆପଣଙ୍କୁ ମିଛ କହିପାରେ କରିୟରକୁ ନେଇକି, ତ ଲୋକ ନିଶ୍ଚିତ ଭାବେ ଚିହ୍ନିବେ। ସବୁ ଅପରଚ୍ୟୁନିଟି, ଆଜି ବହୁତ ଅପରଚ୍ୟୁନିଟି, ମୌକା ଆପଣଙ୍କୁ ମିଳିବ, ହେଲେ ପ୍ରତ୍ୟେକଟି ମୌକା ଆପଣଙ୍କ ପାଇଁ ଠିକ୍ ନଥିବ। ତ ଦେଖି ଚାହିଁକି ଆପଣ ଆଜି ଯେଉଁଠି ଇନଭେଷ୍ଟ କରୁଛନ୍ତି, ଯେଉଁଠି କାମ କରୁଛନ୍ତି, ଯାହାକୁ ବିଲିଭ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଆଜି ଟିକେ ଦେଖି ଚାହିଁକି ବିଲିଭ୍ କରିବେ, କାରଣ ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭଲ ତ ନାହିଁ। ଆପଣ ନିଜ ଉପରେ ଆଜି ଡାଉଟ୍ କରିବେ ନାହିଁ, କାରଣ ଲାଗୁଛି କି ବହୁତ ଗୁଡ଼େ ଭୁଲ ଜିନିଷ ହେଲା ବେଳେ ନିଜ ଉପରେ ଆପଣ ଡାଉଟ୍ କରନ୍ତି। ତ ଆଜି ଆପଣ ନିଜ ଉପରେ ଡାଉଟ୍ କରିବେ ନାହିଁ। ନିଜ ଉପରେ ଡାଉଟ୍ କରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ସମୟ କିଛି ଏମିତି ଥାଏ କି ନିଜ ଉପରେ ଡାଉଟ୍ ହେଇଯାଏ। ଆଉ ଗୋଟେ ଜିନିଷ, ଆଜି ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଆପଣଙ୍କର ରିଲେସନସିପ୍ ସ୍ଥାପନା ହେଇଥାଇପାରେ, ହବ। ମାନେ ଆପଣଙ୍କର ଯିଏ ବି ପାର୍ଟନର ଥିବେ, ତାଙ୍କ ସହିତ ସେକ୍ସୁଆଲ ଏନର୍ଜି ବହୁତ ଭଲ ରହିବ। ଫିଜିକାଲି ଇନଭଲଭମେଣ୍ଟ ଆଜି ବହୁତ ଭଲ ରହିବ ତାଙ୍କ ସହିତ। ଏମିତି ଆପଣଙ୍କ ଦିନଟି ବହୁତ ଭଲ କଟିବ। ନଜର ଆପଣଙ୍କୁ ଲାଗିପାରେ, ବାସ୍ ନଜର ଉତାରି ଦେବେ ରାତିରେ। ବ୍ଲାକ୍ ମ୍ୟାଜିକଠୁ ଦୂରେଇକି ରହିବେ। ଧନ୍ୟବାଦ। ନମସ୍କାର ମୀନ ରାଶି, କେମିତି କଟିବ ଆପଣଙ୍କ ଦିନ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖନ୍ତୁ ମୀନ ରାଶି, ଆପଣଙ୍କର ବାହାଘର ଫିକ୍ସ ହେଇପାରେ କିମ୍ବା ଆପଣଙ୍କ ରିଲେଟିଭରେ କାହାର ବାହାଘର ଫିକ୍ସ ହେଇପାରେ। ଆପଣଙ୍କୁ କୌଣସି ସେଲିବ୍ରେସନ୍ ଆପଣ ଜୀବନରେ ଦେଖିପାରନ୍ତି। କୌଣସି କାମ ଆପଣ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ନେଇକି ବହୁତ ସ୍ଥିର ଚିତ୍ତ ଭାବରେ କରିବେ, ଆଉ ସିଂହକୁ ବି ଆପଣ କଣ୍ଟ୍ରୋଲ କଲା ଭଳିଆ ଏନର୍ଜି ଅଛି। ଯଦି ଆପଣ medicine profession, nursing, doctor, teaching କିମ୍ବା ଏଇସବୁ ପ୍ରଫେସନରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣ ସେଇଭଳି ଲୋକଙ୍କୁ ବି ହ୍ୟାଣ୍ଡେଲ୍ କରିପାରିବେ, ଯେଉଁ ଲୋକମାନେ କେଉଁଠି ନା କେଉଁଠି କାହା କଥା ଶୁଣନ୍ତି ନାହିଁ। ଆପଣ ସେଇ ବ୍ୟକ୍ତିମାନଙ୍କୁ ବି ବହୁତ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କ ପାଖରେ ଈଶ୍ୱରୀୟ ଶକ୍ତି ଆଜି ବହୁତ ଭଲ ରହିବ। ଆପଣଙ୍କ ବାଣୀ ଆଜି ଲୋକମାନଙ୍କୁ ଶୁଣିବାକୁ ବହୁତ ଭଲ ଲାଗିବ। ତା ସହିତ ଲାଗୁଛି କି ଆପଣ ଜୀବନରେ ନୂଆ ରାସ୍ତା ଖୋଜିବେ, ନୂଆ ବାଲାନ୍ସ କରିବାକୁ ଚେଷ୍ଟା କରିବେ, କୌଣସି କାମ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଦୁଇଟି କାମ। ତା ସହିତ ନୂଆ ବାଟ ଆପଣଙ୍କ ପାଇଁ ଫିଟିବ। କୌଣସି କାମରେ କମ୍ପ୍ରୋମାଇଜ୍ କରିବେ, ଆଉ ଆପଣଙ୍କ ପାଇଁ ସେଇଟା ଭଲ ବି ରହିବ କମ୍ପ୍ରୋମାଇଜ୍ କରିବାଟା। ଠିକ୍ ଅଛି। ଆଉ କରିୟରରେ ଲାଗୁଛି କି ସେଲିବ୍ରେଟ୍ କରିବେ କୌଣସି ଗୁଡ୍ ନ୍ୟୁଜ୍, କୌଣସି ଗୁଡ୍ ଜବ୍ କିମ୍ବା ରେଜଲ୍ଟ ଆପଣଙ୍କ ଫେଭରରେ ଆସିବ, ଆପଣଙ୍କ ପକ୍ଷରେ ଆସିବ। ଏଇ ସହିତ ଦିନଟି ବହୁତ ଭଲ କଟିବ ଆପଣଙ୍କର। ଟିକେ କମ୍ପ୍ରୋମାଇଜ୍ କରିବା ପାଇଁ ପଡ଼ିବ, ହେଲେ ଆପଣଙ୍କ ଦିନଟି ଆଜି ବହୁତ ଭଲ କଟିବ। ଆଉ ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ। ଟିକେ କ'ଣ ଖିଆପିଆ କରୁଛନ୍ତି, ତା ଉପରେ ଧ୍ୟାନ ଦେବେ, କାରଣ ବର୍ଷା ଦିନ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ପାଣିରେ ପଶିବେ ନାହିଁ, ଯେଉଁଠି ନାହିଁ ସେଠି ନଦୀରେ ପଶିବେ ନାହିଁ, ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଭଗବାନ ସ୍ୱୟଂ ଆଜି ଗୋଟେ ନୂଆ ରାସ୍ତା, ଗୋଟେ ଭଲ ରାସ୍ତା ଖୋଜୁଛନ୍ତି। ଆପଣ ଆଜି ଏଞ୍ଜେଲ୍ ଦେଖିପାରନ୍ତି। ଠିକ୍ ଅଛି। ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବେ କୌଣସି ଏଞ୍ଜେଲ୍ ବାକି ଆପଣଙ୍କୁ ହେଲ୍ପ କରିପାରନ୍ତି। ଆପଣ ତାଙ୍କୁ ବି ଦେଖିପାରନ୍ତି। ଏଥିସହିତ ଏଇ ରିଡ଼ିଙ୍ଗକୁ ମୁଁ ଏଣ୍ଡ କରୁଛି। ଓମ୍ ନମଃ ଶିବାୟ।